ସବୁଦିନ ଗୋଟେ ଗୋଟେ ଗପ କହୁଛୁ, ତମେ ମୋ ଗପକୁ କାମରେ ଲଗଉଛ ନା? ଏଥର ଲଗେଇବା, ତମେ ଏଥର କୁହ। ହଉ କହୁଛୁ ଗୋଟେ ଗପ ଶୁଣ। ରାଧୁଆ ବୋଲି ଗୋଟେ ଛୁଆଟେ ଥିଲା, ସେ ପ୍ରତିଦିନ ଜଙ୍ଗଲକୁ ଗୁରୁ ଚରାଇବାକୁ ଯାଉଥିଲା। ଦିନେ ସେ ଏଇ ଗାଁ ଲୋକଙ୍କ ସହିତ ଗୋଟେ ମଜା କରିବ ବୋଲି ଭାବିଲା। କି ମଜା କରିବ? ସେ ତାକୁ ବାଘ ଖାଇଗଲା ବୋଲି ଡାକିବ। ବାଘ ଖାଇଗଲା, ଏ ଦୌଡ଼ି ଆସ, ଏ ଦୌଡ଼ି ଆସ ବୋଲି ସେ ତାକୁ ପକାଇବ। ଗାଁ ଲୋକମାନେ ସବୁ ଆଶ୍ଚର୍ଯ୍ୟ ହେଇ ସବୁ ଦୌଡ଼ି ଆଇବେ, କଣ ହେଲା ଦେଖିବା ରାଧୁଆର। ଦୌଡ଼ି ଆସିବା ଦ୍ୱାରା ଖୁସି ହେଇଛି କଣ, ଦେଖିଲା ବେଳକୁ ସବୁ ଗାଁ ଲୋକମାନେ ସବୁ ଦୌଡ଼ି ଆଇଲେ, ଦେଖିଲା ବେଳକୁ ରାଧୁଆ ଗୋଟେ ଜାଗା ଦେଇକିନା ବସିଛି। ଗାଁ ଲୋକକୁ ଦେଖି ସବୁ ହା ହା ହେଇକି ହସୁଛୁ। ଗାଁ ଲୋକମାନେ ରାଗିଗଲେ ସବୁ, ଆଉ ରାଧୁଆକୁ ଗାଈ ଗୁଳା ଦେଇକି ତାଙ୍କ ଘରକୁ ସବୁ ଜେଜା ଘରକୁ ଯିଏ ପଳେଇଲା। ଦେଇକି ରାଧୁଆ ତା ସପ୍ତାହ ପରଦିନ ଏଇର ସବୁଦିନ ଯାହା ଆଣେ ଗୋଟେ ମଜା କଲା। ସେ ସବୁଦିନ ଆଜି ଦିନ କଲା, କାଲି କଲା, କଣ କଲା, ସବୁଦିନ ମଜା କଲା। ତାପରେ ସତକୁ ସତ ଦେଖିଲା ବାଘ ଆସିଛି ତା ପାଖ, ଖାଇଦେଉ ତାକୁ, ଆଉ ଖାଇବନି ତାକୁ। ସେ ପୁଣି ମିଛ କଥା କହିଲା, ବାଘ ତାକୁ ଖାଇଦବ। ବାଘ ତାକୁ ଝାମ୍ପି ପକେଇଲା ଭିତରେ, ତା ବାଉଁଡ଼ଟାକୁ ଭିତରେ ଝାମ୍ପିକି ଘୋଷାରି ଖାଇବ ହେଲା। ଦେଇକି ରାଧୁଆ ଯେତେ କହିଲା ଏ ବଞ୍ଚାଓ, ଏ ବଞ୍ଚାଓ, ଗାଁ ଲୋକମାନଙ୍କୁ ଯେତେ ଡାକିଲେ ଗାଁ ଲୋକମାନେ ଠୁପେ ହେଲେ ଶୁଣିଲେ ନାହିଁ, ତା କଥା କିଏ ଆସିଲେ ନାହିଁ। ଗାଁ ଲୋକମାନେ ସବୁ କହିଲେ ଏ ମିଛୁଆ ରାଧୁଆ, ପରେ ଆ କଥା କିଏ ଶୁଣିତେ ଯିବ, ଆଠଥର ଆମକୁ ଯେ ମିଛ କଥା କହିଥିଲା। ଗାଁ ଲୋକମାନେ ସବୁ ଏଇଟା କହିଲେ ମୁଟେ ଗଲେଣି, ବାଘ କିସ କରିଛିବ ନା ତାକୁ, ରାଧୁଆକୁ ତାକୁ ମାରିକି ସବୁ ଖାଇବା। ସେଇଦିନ ଠୁ ରାଧୁଆର ମିଛ କଥା କୁହା ଫଳ ବାହାରିଲା। ତମେ ତାର ମିଛ କଥା କଥା କୁହାଇବ କି? କେହି କହିବନି ତାର ମିଛ କଥା କୁହା, କାରଣ ତମକୁ ଏମିତି ବାଘ ଖାଇବ। ସତ କହିବା ଆମେ ହେଲା, ମିଛ କହିଲେ ମହାବାପ, ସତ କହିଲେ ଜଗନ୍ନାଥ ହେଲା। ସବୁବେଳେ ସତ କହିବା ଆମେ, କେହି ଦିନେ ମିଛ କହିବା ନାହିଁ। ବୁଝିପାରିଲ ସବୁ?